ସବୁ ବୋର୍ଡରୁ ପାଣି ଆସିବ ଆଜ୍ଞା ସବୁ ବୋର୍ଡରୁ ପାଣି ଆସିବ ହଁ ପେଟ୍ରେ ଯେତେ 10ଟା ବୋରୱେଲ୍ ଅଛି ସେଇ ବୋରୱେଲ୍ 10ଟା ବୋରୱେଲ୍ରୁ ଏଠି ଆସୁଛି ପାଣି ଷ୍ଟୋରେଜ୍ ରହିଛି ତାପରେ ଏଇଟା 15 ଇଞ୍ଚ ବୋଧେ ଅଛି ଦୁଇଟା ମୋଟର ଲାଗିଛି ଆଚ୍ଛା ହଁ ତାପରେ ଡ୍ରିପ୍ର ଗଲା ଏଗୁଡ଼ାକ ଫର୍ଟିଲାଇଜର୍ ଟେନ୍ସନ୍ କୋଉଥିରେ କ'ଣ ଫର୍ଟିଲାଇଜର୍ କମ୍ପ୍ୟୁଟରରେ ଗଲେ କେଉଁ ଫର୍ଟିଲାଇଜର୍ ଆସିବ ତାକୁ ସବୁ ନା ସେଇଟା